ଆପଣମାନଙ୍କୁ ଆଜିର ଏହି ଲେସନରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ପବ୍ଲିକ ଆକାଉଣ୍ଟସ କମିଟି ବିଷୟରେ ପଢ଼ିବା। ଆପଣ ଜାଣିଛନ୍ତି ଯେଉଁ ଫାଇନାନ୍ସିଆଲ କମିଟିଜ୍ ଅଛି, ଯେଉଁ ପରମାନେଣ୍ଟ କମିଟି, ଦୁଇ ପ୍ରକାର କମିଟି ଆକ୍ଚୁଆଲି ଅଛି। ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି, ଆଉ ଗୋଟେ ହେଉଛି ଆଡ଼ହକ୍ କମିଟି। ଷ୍ଟାଣ୍ଡିଂ କମିଟି ହେଉଛି ପରମାନେଣ୍ଟ କମିଟିଜ୍, ଠିକ୍ ଅଛି। ତ ସେଥିରେ ଯେଉଁ ଫାଇନାନ୍ସିଆଲ କମିଟିଜ୍ ଅଛି, ତିନିଟା ଅଛି। ଗୋଟେ ହେଉଛି ପବ୍ଲିକ ଆକାଉଣ୍ଟସ କମିଟି, ଆଉ ଗୋଟେ ହେଉଛି କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂସ, ଆଉ ତିନି ନମ୍ବରଟା ହେଉଛି ଏଷ୍ଟିମେଟ୍ କମିଟି। ଆଜିର ଏହି ଲେସନରେ ଆମେ ଫୋକସ୍ କରିବା ପବ୍ଲିକ ଆକାଉଣ୍ଟସ କମିଟି ବିଷୟରେ। ତ ଏଇ ଯେଉଁ ପବ୍ଲିକ ଆକାଉଣ୍ଟସ କମିଟି ସେଟ୍ଅପ୍ ହୋଇଥିଲା 1921 ମସିହାରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ରେକମେଣ୍ଡ କରିଥିଲା, ଏବଂ ଏହାର ମେମ୍ବର ସଂଖ୍ୟା ହେଉଛି 22। 22 ଜଣ ମେମ୍ବର ଅଛନ୍ତି, 15 ଜଣ ଲୋକସଭାରୁ ଆଉ 7 ଜଣ ରାଜ୍ୟସଭାରୁ ଆସିଥାନ୍ତି। ଏଇ ଯେଉଁ ମେମ୍ବର ଅଛନ୍ତି, ଗୋଟେ ମେଥଡ଼ରେ ଇଲେକ୍ସନ୍ ହୁଏ। ଯେଉଁ ମେମ୍ବର ଅଛନ୍ତି, 22 ଜଣ ମେମ୍ବର, କେମିତି ଇଲେକ୍ସନ୍ ହୁଏ, ସେ ଯେଉଁ ପ୍ରିନ୍ସିପଲ୍ ଅଛି ତାକୁ ମୁଁ କହୁଛି, ବାଇ ମିନ୍ସ ଅଫ୍ ୟୁ କ୍ୟାନ୍ ସେ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ବାଇ ମିନ୍ସ ଅଫ୍ ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍। ତ ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ ଯେ ଯେଉଁ ପବ୍ଲିକ ଆକାଉଣ୍ଟସ କମିଟି ତା'ର ମେମ୍ବର୍ସମାନେ କେମିତି ଇଲେକ୍ସନ୍ ବା କେମିତି ଇଲେକ୍ଟେଡ଼୍ ହୁଅନ୍ତି, ସେ ଯେଉଁ ପ୍ରିନ୍ସିପଲ୍ ତା ନାଁ ହେଉଛି ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ବାଇ ମିନ୍ସ ଅଫ୍ ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍। ତା'ମାନେ ହେଉଛି ସବୁ ପାର୍ଟି ସେଥିରେ ରିପ୍ରେଜେଣ୍ଟେସନ୍ ପାଇବେ। ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଅଫିସର ଯେଉଁ ମେମ୍ବରମାନେ ତାଙ୍କର ଟର୍ମ ହେଉଛି 1 ଇୟର୍। ମିନିଷ୍ଟର କେବେ ବି କମିଟିର ମେମ୍ବର ହୋଇପାରିବ ନାହିଁ। ଦୁଇ ତିନିଟି କଥା ପୁରା ମନେ ରଖିବେ। ଗୋଟେ କଥା ହେଉଛି ପବ୍ଲିକ ଆକାଉଣ୍ଟସ କମିଟି, ଫାଇନାନ୍ସ କମିଟିଜ୍ ଯେଉଁ ତିନିଟା ଅଛି ତା ଭିତରୁ ଗୋଟେ, ଠିକ୍ ଅଛି। ଆଉ ଇଏ ହେଇଥିଲା କେବେ, 1921 ମସିହାରେ। ଟୋଟାଲ୍ ମେମ୍ବର କେତେ ଅଛନ୍ତି ଏବେ, 22 ଜଣ, 15 ଜଣ ଲୋକସଭା, 7 ଜଣ ରାଜ୍ୟସଭାରୁ। ଆଉ ଗୋଟେ କଥା ହେଉଛି ମିନିଷ୍ଟର ମେମ୍ବର ହୋଇପାରିବେନି, ତାଙ୍କର ଟର୍ମ ହେଉଛି 1 ବର୍ଷ। ଆଉ ଗୋଟେ କଥା ହେଉଛି ଏହାର ଫଙ୍କସନ୍ କ'ଣ, ଏହାର ଫଙ୍କସନ୍ ହେଉଛି ଏକ୍ଜାମିନ୍ କରିବ ଯେଉଁ ଆନୁଆଲ୍ ଅଡ଼ିଟ୍ ରିପୋର୍ଟ ଅଛି କ୍ୟାଗ୍ର, କମ୍ପ୍ୟୁଟର ଅଡ଼ିଟର ଜେନେରାଲ, ତା'ର ଯେଉଁ ଆନୁଆଲ୍ ରିପୋର୍ଟ ଅଛି ତାକୁ ମାନେ ଯେଉଁ କହନ୍ତି ଏକ୍ଜାମିନ୍ କରିବ। ହଁ, ଯାହାକି ସେ ରିପୋର୍ଟ ଯେଉଁ ବାହାରିବ ଏକ୍ଜାମିନ୍ ହେଲା ପରେ ତାକୁ ରାଷ୍ଟ୍ରପତି ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। ଇଏ ଥିଲା ଆପଣଙ୍କର ପବ୍ଲିକ ଆକାଉଣ୍ଟସ କମିଟି। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଥ୍ୟାଙ୍କ ୟୁ ଭେରି ମଚ୍।